ଦେଖନ୍ତୁ ସେଇଟା କଣ୍ଟୁନ ଭଳିଆ ବସିଛନ୍ତି ଭାଇମାନେ ବେଲୁନ ଧରି ଚାଲୁଛନ୍ତି। ଆମେ ଆଇଟାଇ ପଡ଼ିଆ ଯିବା ବୋଲି କେତେ ଭିଡ଼ ଦେଖନ୍ତୁ, ଗାଡ଼ି ମଟର ସବୁ ଜାମ୍ରେ ଆମେ ଅଛେ। ଆମେ ଆସି ପହଞ୍ଚିଗଲେ ସାଇଟ୍ରେ ଦେଖନ୍ତୁ ଛୁଆଟା ଗୋଟେ ବେଲୁନ ଧରି ବସିଥିଲା। ଆମେ ମା ଝିଅ ଟିକେ ଭିଡ଼ିଓ କରିଦେଲୁ। ଆଉ ଏପଟର କାର୍ଟୁନ ଦୋକାନ ସବୁ ବସିଛନ୍ତି, କେତେ ସାରା କାର୍ଟୁନ ଖେଳନା କଣ୍ଢେଇ ଭେରାଇଟି ରଙ୍ଗର ଜିନିଷ। ଏପଟ ଭାଇନା ଗୋଟେ ଶୁଆ ଶାଢ଼ୀ ପଞ୍ଜୁରୀ ସବୁ ବିକ୍ରି ହେଉଛି, କେତେ ସୁନ୍ଦର ହେଇଛି କୁଇଟ୍ ରଙ୍ଗର। ମୁଁ ଟିକେ ଧରି ଭିଡ଼ିଓ ଟିକେ କରିଦେଲି। ଗେଟ୍ରେ ଆସି ପହଞ୍ଚିଗଲେ ବାଲେଶ୍ୱର ଲୋକ ମହୋତ୍ସବ ଭିତରେ ଆଇଟାଇ ପଡ଼ିଆ। ଆମେ ଭିତରୁ ଏଣ୍ଟ୍ରି କଲୁ। ଆଉ କେତେ ସାରା ଲୋକ ଦେଖନ୍ତୁ, ମାନେ ଏତେ ଲୋକ ସେଠି, ମାନେ ସବୁ ଜାଗାର ମହୋତ୍ସବ ହେଲା ମାନେ ଲୋକ ଭର୍ତ୍ତି। ଆଉ ଭେରାଇଟି ରଙ୍ଗର ଷ୍ଟଲ୍ ବି ପଡ଼ିଥାନ୍ତି। ଆଉ ଦେଖିବା ପାଇଁ ବହୁତ ଖୁସି ଲାଗେ, ଜିନିଷପତ୍ର ବି ଲୋକ ନେଇପାରନ୍ତି। ଆଉ ଆମେ ତ ଯାଇଥିଲେ ବୁଲି ବାଲିକି ଆସିଲେ ଦେଖିଲେ। ଏପଟେ ଦେଖନ୍ତୁ ଏଇ ଗାଡ଼ିଟା ହେଉଛି ଭେଣ୍ଟେଜ୍। ଆଉ ମୁଁ ତ ଜାଣିନି ଏଇ ଗାଡ଼ିରେ, ଯାହା ଜାଣିଛି ଏତିକି। ଆପଣମାନେ ଯଦି ଜାଣିଥିବେ ଟିକେ କମେଣ୍ଟରେ ଲେଖିବେ। କିନ୍ତୁ ଏପଟରେ ଦେଖନ୍ତୁ, ମୋତେ ଭଲ ଲାଗିଲା, ଭିଡ଼ିଓ ଟିକେ କରିଦେନି ଠିଆ ହେଇକି। ଆଉ ଏପଟେ ସବୁ ଷ୍ଟଲ୍ ପଡ଼ିଛି, ଭେରାଇଟି ରଙ୍ଗ ଷ୍ଟଲ୍ ପଡ଼ିଛି, ରାମଦୋଳି ବି ପଡ଼ିଛି। ଆମର ବାବୁ ଆଉ ଝିଅ ଯାଇକି ସବୁ ରାମଦୋଳିର ଝୁଲଣାରେ ସବୁ ଝୁଲି ଝାଲିକି ଆସିଲେ। ମୋତେ କହୁଥିଲେ ଝୁଲିବା ପାଇଁ, ମୁଁ ଗଲିନି, ରହିଲି। ଜୟ ଜଗନ୍ନାଥ।